ଆଜିର ଏକ ନୂତନ ଅଧ୍ୟାୟରେ ସ୍ୱାଗତ। ଆଜିର ବିଷୟ, ଭଗବାନ କାହାରିକୁ ଦଣ୍ଡ ଦିଅନ୍ତି ନାହିଁ। ନିଜର କର୍ତ୍ତବ୍ୟ ନିଜକୁ ଦଣ୍ଡ ଦେଇଥାଏ। ସମୟରେ ମଣିଷ ନିଜ କର୍ତ୍ତବ୍ୟ ଯେପରି କରିଥାଏ ଫଳ ସେହିପରି ପାଇଥାଏ। ଯଦି ତାକୁ ଖରାପ ଫଳ ମିଳେ ତେବେ ସେତେବେଳେ ସେ କହିଥାଏ, ହେ ଭଗବାନ, ତମେ ଏ କ'ଣ କଲ? ଶୁଣନ୍ତୁ ଏହି କାହାଣୀ, ଜାଣିପାରିବେ ନିଜର କର୍ମ ହିଁ ନିଜର ଫଳ। ମୁନା ଆଉ ସିଲୁ ଥିଲେ ଦୁଇ ସାଙ୍ଗ। ମୁନା ଭଲ ପାଠ ପଢ଼ୁଥିଲା, ହେଲେ ସିଲୁ ଜମା ପାଠ ପଢ଼େନି। ସବୁବେଳେ ଚଗଲା ହୁଏ। ଆଉ ମୁନାକୁ କୁହେ ତାର ହୋମୱାର୍କ କରିବାକୁ। ମୁନା ଯେତେ ବୁଝେଇଲେ ବି ସିଲୁ ଜମା ଶୁଣେନି। ସ୍କୁଲରେ ସାଙ୍ଗକୁ ମାଡ଼ ହେବ ଭାବି ମୁନା ସିଲୁର ହୋମୱାର୍କ କରିଦିଏ। ସିଲୁ ହସ ଖୁସିରେ ସବୁ ସମୟ ତକ ହସି ଖେଳି କଟାଇ ଦିଏ। ପରୀକ୍ଷା ସମୟ ଆସିଲେ ସିଲୁ ମୁନାକୁ କୁହେ, ମୁଁ ତ କିଛି ଜାଣିନି, ତୁ କ'ଣ ଚାହୁଁଛୁ ତୋ ସାଙ୍ଗ ଫେଲ୍ ହୋଇଯାଉ? ମୁନା ଜାଣି ମଧ୍ୟ ସାଙ୍ଗ ଫେଲ୍ ହେବ ବୋଲି କପିକୁ ପ୍ରୟାସ ଦିଏ, କିନ୍ତୁ ବାରମ୍ବାର ସିଲୁକୁ ବୁଝାଏ। କିନ୍ତୁ ସେ ଜମା ବି ବୁଝେନି। ଓଲଟି ତାକୁ ପାଠ ନ ଦେଖାଇଲେ ତା ସହିତ ବନ୍ଧୁତା ରଖିବନି ବୋଲି ସଫା ମନା କରିଦିଏ। ପରୀକ୍ଷା ଫଳରେ ସିଲୁ ମୁନାଠାରୁ ଅଧିକ ନମ୍ବର ଆଣୁଥାଏ। ସିଲୁ ଚଗଲା ହେଲେ ବି ତାର ଅକ୍ଷର ଗୁଡ଼ିକ ବହୁତ ସୁନ୍ଦର। ସେ କାରଣରୁ ସେ ବହୁତ ନମ୍ବର ପାଇଥାଏ। ସାଙ୍ଗ ସିଲୁର ସଫଳତାରେ ମୁନା ସିନା ଖୁସି ହୁଏ, କିନ୍ତୁ ସିଲୁ ବହୁତ ଗର୍ବ କରେ। ଚାରିଆଡ଼େ ବୁଲି ବୁଲି କୁହେ, ମୋତେ ପରା ମୂର୍ଖ କୁହ, ଦେଖ ମୁଁ କେତେ ମାର୍କ ରଖିଛି। କିଛି ଦିନ ପରେ ବୋର୍ଡ଼ ପରୀକ୍ଷା ଥାଏ। ବୋର୍ଡ଼ ପରୀକ୍ଷାରେ ମୁନା ଆଉ ସିଲୁ ଦୁହେଁ ଅଲଗା କୋଠରୀରେ ପରୀକ୍ଷା ଦେଲେ। କିନ୍ତୁ ସିଲୁ ପାଠପଢ଼ା ଜାଣିନଥିବାରୁ ପରୀକ୍ଷାରେ ପାସ୍ ହୋଇପାରିଲା ନାହିଁ। ପରୀକ୍ଷା ଫଳ ପରଦିନ ସିଲୁ ନିଦରେ ଶୋଇଥାଏ। ସିଲୁ ସ୍ୱପ୍ନ ଦେଖୁଥିଲା। ମୁନା ତାକୁ କହୁଛି, କେତେ ବୁଝେଇଛି, ନିଜର କର୍ମ ନିଜ ହାତରେ ହିଁ ଥାଏ। ତୁ ତ ବୁଝିଲୁନି, ତାର ଫଳ ଏବେ ଭୋଗିଲୁ। ଆଜିର এই କାହାଣୀଟିରେ ଯେପରି ଜଣେ କର୍ମ ନ କରି ଥରେ ପରୀକ୍ଷାରେ ପାସ୍ ହେଲା ସତ, କିନ୍ତୁ ପରବର୍ତ୍ତୀ ସମୟରେ ତାହାର ପ୍ରକୃତ ପରିଣତି ସେ ଜାଣିପାରିଲା। ଆଉ ସେହିପରି ପରବର୍ତ୍ତୀ ପରୀକ୍ଷାରେ ଫେଲ୍ ହେଲା। ତାହା ତାର ନିଜର କର୍ତ୍ତବ୍ୟ ଯୋଗୁଁ ସେ ବୁଝିପାରିଲା। ଆପଣ କର୍ତ୍ତବ୍ୟ ଠିକ୍ କରନ୍ତୁ, ସେହିପରି ଏହି କାହାଣୀ ପରି ନୁହେଁ। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।